ସମସ୍ତଙ୍କୁ ଶୁଭ ସକାଳ। ଆଜିର ଏଇ ଦିନଟି ସମସ୍ତଙ୍କୁ ସ୍ୱାଗତ ଜଣାଇ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ରବିବାର ଅଛି। ରବିବାରରେ ମୁଁ ଆଜି ପ୍ରଥମେ ବ୍ରେକଫାଷ୍ଟରୁ ଆପଣଙ୍କ ସହ ମାନଙ୍କ ସହିତ ସେୟାର କରିବି। ଆଜି ବ୍ରେକଫାଷ୍ଟରୁ ପୁଣି ଲଞ୍ଚ ସହିତ ଡିନର୍ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖି ଚାଲନ୍ତୁ, ଆଜି ମୁଁ ବ୍ରେକଫାଷ୍ଟରେ ବନେଇବି ବିରି ଆଉ ଅରୁଆ ଚାଉଳ ପିଠା, ତା ସହିତ ଆଳୁ ତରକାରୀ। ଆଳୁ ତରକାରୀ ମୁଁ ଅଲରେଡ଼ି କରିନେଇଛି ଆଉ ଆପଣମାନଙ୍କ ସହିତ କେବଳ ପିଠାଟା କେମିତି କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ତାୱା ପ୍ରଥମେ ଗରମ କରିନେଇଛି ଆଉ ତେଲ ପକାଇକି ତାକୁ ଟିକେ ପୁରା ଗୋଲ ଗୋଲ କରିଦେଲି, କାରଣ ପିଠା ନ ଯେତିକି ଆଣ ଦେବି, ଯଦି ଖାଲି ରହିଯିବ ତାହେଲେ ପିଠା ଉଠିବନି। ତ ସେଥିପାଇଁ ତେଲକୁ ମୁଁ ଟିକେ ଚାରିଆଡ଼େ ଖେଳେଇ ନେଲି। ତାପରେ ପିଠଉ ପକାଇଦେଲି ଆଉ ତାକୁ ପୁରା ଗୋଲ ଗୋଲ କରିକି। ମୁଁ ଆକ୍ଚୁଆଲି ଭଲସେ ପିଠା କରା ଶିଖି ନାହିଁ, ତ ଟ୍ରାଏ କରି କରିକି ଏତେ ପର୍ଯ୍ୟନ୍ତ ମାନେ ପରଫେକ୍ଟ ତ ହେଇନାହିଁ, ହେଲେ ଚଳିବ ଟାଇପ୍ର ହେଉଛି। ଆଉ ତ ପ୍ରଥମେ ତାପରେ ମୁଁ ଏଠି ଟିକେ ସିଝିବା ପାଇଁ ଘୋଡ଼େଇ ଦେଇଛି ପିଠାକୁ। ମୁଁ ଜାଣିଛି ଯେ ଯଦି ପିଠା କରିବାକୁ ଚାହୁଁଛନ୍ତି, ତାୱାଟାକୁ ପ୍ରଥମେ ପୁରା ଭଲସେ ଗରମ କରିବାକୁ ପଡ଼ିବ। ତାପରେ ତେଲ ପକାଇକି କରିଲେ ଯାଇକି ପିଠା ଆଉ ମାନେ ଭାଙ୍ଗିବନି, ଠିକ୍ସେ ଉଠିବ ପିଠାଟା। ମୋତେ ଏଠି ଯେଉଁ ମୁଁ କରିଲି ଯେ ଭାବିଲି ଏଇଟା ପିଠା ଲାଗିଗଲା ବୋଧେ, ଯାହା ହଉ ଲାଗିନଥିଲା, ଠିକ୍ଠାକ୍ ଉଠିଗଲା ପିଠାଟା। ଆଉ ସେପଟେ ସେ କୁନି ଝିଅ ଆସିକି ମୁଁ ପିଠା ଖାଇବି, ପିଠା ଖାଇବି ଏମିତି କହୁଥିଲା। ସେ କିଛି ଖାଇବନି, ଖାଲି ମିଛଟାରେ କହିବ ମୁଁ ଖାଇବି ଖାଇବି, ହେଲେ ବସି ଧରିକି ବସିବ ତାର ଭାଗଟା ଗୋଟେ। ଆଉ ବାସ୍, ଏଠି ମୋର ପିଠା ହେଇଗଲା। ତା ସହିତ ଆଳୁ ତରକାରୀ ମୁଁ ଅଲରେଡ଼ି କରି ରଖିଥିଲି। ପିଠା ଆଉ ଆଳୁ ତରକାରୀ ଆଜିର ବ୍ରେକଫାଷ୍ଟ। ତାପରେ ଫ୍ରେଣ୍ଡସ୍, ପଳେଇ ଆସିଲି ମୁଁ କାମ ସାରିକି ସବୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ମୁଁ ବହୁତ ସାରା ଆଇଟମ୍ ବନେଇଥିଲି। ତ ଦେଖନ୍ତୁ କ'ଣ କ'ଣ କରିଛି। ପ୍ରଥମେ ଏଠି ସଜନା ଛୁଇଁ, ଆଳୁ, ବାଇଗଣ। ଆମେ ଯେହେତୁ ସଣ୍ଡେରେ ନନଭେଜ୍ ଖାଉନାହୁଁ, ତେଣୁ ସବୁ ଭେଜ୍ ହିଁ ବନେଇଛି। ତ ସେଇ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଦେଇକି ଟିକେ ଝୋଳ କରିବି। ତା ସହିତ ଆଉ କ'ଣ କରିଛି ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ଦେଖିଲି ଯେ ଯାହା ସବୁ ପରିବାପତ୍ର ସିଝିଗଲାଣି। ମୁଁ ଟମାଟୋ ବି ତା ଦେହର ଦୁଇଟା ବଡ଼ ବଡ଼ ଟମାଟୋ ଆଡ଼୍ କରିଦେଇଥିଲି ଆଉ ସିଝିଗଲାଣି, ତାକୁ ବି ଢାଳିଦେବି। ଆଉ ବଘାରିବା ପାଇଁ ପିଆଜ କଟ ପିଆଜ ନେଇଯାଇଛି, ପିଆଜ, ରସୁଣ ଆଉ ଏଇ ସିଝି ଥିବା ଟମାଟୋକୁ ମୁଁ ତା ଦେହରେ ପକାଇକି ଟିକେ ଛୁଙ୍କ ଦେଇଦେବି। ତ ଏଠି କରେଇଟା ବସେଇକି ଟିକେ କରେଇଟା ଗରମ କରିଦେଲି। ତାପରେ ସୋରିଷ ତେଲ ମୁଁ ଏବେ ପକାଇବି। ସୋରିଷ ତେଲ, ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା, ତାପରେ ପିଆଜ। ପିଆଜ ଟିକେ ହେଇସାରିଲା ପରେ ରସୁଣ ଦେବି, ରସୁଣ, ତାପରେ ସିଝା ଟମାଟୋ ଦେଇକି ବାସ୍ ଟିକେ ମସଲା କଷି କଷି ହେଇସାରିଲା ପରେ, ବାଇଗଣ ପଡ଼ିଥିଲା ଯେହେତୁ ସେ କଲର୍ କମ୍ ହେଇଗଲା ହଳଦୀ ଯେତିକି ପକାଇଥିଲି, ତେଣୁ ତା ଦେହରେ ଟିକେ ଆଉ ହଳଦୀ ଗୁଣ୍ଡ ପକାଇବି। ବାସ୍, ମସଲା ଟିକେ କଷି ହେଇସାରିଲା ପରେ ଟମାଟୋ। ଏବେକାର ବାଡ଼ି ଟମାଟୋ ନା ବହୁତ ଖଟା ବି ଲାଗୁଛି। ସେ ଟମାଟୋଟା ଟିକେ ତା ବାସ୍ନା ଯାଇ ସାରିଲା ପରେ ମୁଁ ତରକାରୀ କରିଦେବି। ଧଣିଆ ପତ୍ର ଖାଇବାକୁ ଇଚ୍ଛା ହଉନି, ଯେହେତୁ ଅଛି, କିନ୍ତୁ ମୁଁ ପକାଇବିନି ଧଣିଆ ପତ୍ର। ଖାଲି ଜିରା ଗୁଣ୍ଡ ଟିକେ ପକାଇକି ହେଇଯିବ ଆଳୁ ପୋଇ, ପୋଇ କହୁଛି, ସଜନା ଛୁଇଁ ବାଇଗଣ ତରକାରୀ। ଆପଣମାନେ ଜାଣିଛନ୍ତି, ଯଦି ଆମେ ନନଭେଜ୍ କରନ୍ତି ତାହେଲେ ଗୋଟେ କ'ଣ ଗୋଟେ ଗୋଟେ କରି କରିଦେଲେ ବା ସାଲାଡ଼ ନହେଲେ ପାମ୍ପଡ଼, ଯାହା ଦୁଇଟା ଯାକ କରିଦେଲେ ହେଇଯିବ। ନନଭେଜ୍ ପାଇଁ ଆଉ କିଛି ଦରକାର ହେବନି ଆଉ ମନ ବି ଶାନ୍ତି ଲାଗିବ ଆଉ ଟେଷ୍ଟ ବି ଆସିଯିବ। କିନ୍ତୁ ଯଦି ଭେଜ୍ କରାଗଲା, ଗୋଟେ ହେଲେ ତ ଟୋଟାଲି ହେବନି ଆଉ ବହୁତ ସାରା କରିବାକୁ ପଡ଼ିବ। ଆଉ ପୁଣି ସେ ଛୁଟି ଦିନରେ, ଯଦି ୱାର୍କିଂ ଡେ ଅଛି, ଗୋଟେ ଦୁଇଟା କରିଦେଲେ ଚଳିବ। ଆଉ ଯଦି ଛୁଟି ଦିନରେ ସେଇ ଗୋଟେ ଦୁଇଟା ହେଲା, କମ୍ପ୍ଲେନ୍ ଆସିବ, ଆଜି ଛୁଟି ଦିନରେ କିଛି ସ୍ପେଶାଲ୍ ନାହିଁ, କିଛି ନାହିଁ। ଆଉ ସେଥିପାଇଁ କରିବାକୁ ହିଁ ପଡ଼େ। ଏପଟେ ଛୁଟି ଦିନ ହେଲେ ବହୁତ ଘର କାମ, ତା ସହିତକୁ ଆହୁରି ଅଧିକ ରୋଷେଇ କାମ। ମୋତେ ତ ଛୁଟି ଦିନଟା ଛୁଟି ଦିନ ଭଳିଆ ଲାଗେନି, ଲାଗେ ଅଧିକ କାମ କରିବାକୁ ପଡ଼େ ଏଇ ଦିନଟା। କିନ୍ତୁ କରିବାକୁ ଖୁସି ଲାଗେ ରୋଷେଇ କରିବାକୁ, କାରଣ ସପ୍ତାହର ଗୋଟେ ଦିନ ଟିକେ ଭଲସେ ରୋଷେଇ କରି ଖାଇବାକୁ ଇଚ୍ଛା ଗରମ ଗରମ। ବାସ୍, ଏଠି ମୋର ଦେଖନ୍ତୁ ତରକାରୀ ହେଇଗଲା। ମୁଁ ତାକୁ ଏବେ ବାସ୍ ଟିଫିନରେ ରଖିଦେବି, ଗରମ ରହିବ। ତାପରେ ଆଉ କ'ଣ କରୁଛି ଦେଖନ୍ତୁ। ତାପରେ ମୁଁ ଏପଟେ ପଳେଇ ଆସିଲି ଖମ୍ବ ଆଳୁ। ଏଇଟା ମୁଁ ଘରକୁ ଯାଇଥିଲି, ଆମ ବାଡ଼ିରେ ହେଇଥିଲା। ବୋଉ ଏଇଟା ଦେଇଥିଲା, ଅଳ୍ପ ଟିକେ ଦେଇଛି, କାରଣ ଅଧିକ ଦେଲେ ମୁଁ କେତେବେଳେ ରୋଷେଇ କରିବି, ପୁଣି ପଚିଯିବ, ତାକୁ ପୁଣି ଫିଙ୍ଗିବି। ସେଥିପାଇଁ ସେ ଅଳ୍ପ ହେଇଯାଇଛି। ଖାଇସାରିଲା ପରେ ପୁଣି ଥରେ ଦିଆଯିବ। ସେ ଘରେ ରହିଲେ କ'ଣ ହେବ, ସେମାନେ ଖାଇବେ, ଅଧିକ ଲୋକ ଅଛନ୍ତି। ଏଠି ଆମେ ଦୁଇ ଜଣ, ତାପରେ ପୁଣି ରୋଷେଇ କରିବାକୁ ବି ଟାଇମ୍ ନାହିଁ। ଆଜି ସଣ୍ଡେ ଅଛି ବୋଲି ଏତେ ସାରା କରୁଛି। ଆଉ ସେଥିପାଇଁ ଏଠି ଆଳୁକୁ ମୁଁ ଆଜି ଭାବିଲି ଚିପ୍ସ କରିବି, ଖମ୍ବ ଆଳୁର ଚିପ୍ସ କରିବି, କାରଣ ଆଉ ତରକାରୀ ଗୋଟେ ହେଇଛି, ତାକୁ ଆଉ ପୁଣି ଘାଣ୍ଟ କରିବାକୁ ଇଚ୍ଛା ନାହିଁ। ଏଇଟା ଚିପ୍ସ କରିବି। ସେଥିପାଇଁ ସରୁ ସରୁ କରିକି ତାକୁ କାଟିନେଲି। ତାପରେ ତା ଦେହରେ ଟିକେ ଲୁଣ, ହଳଦୀ, ନା ହଳଦୀ ପକେଇ ନାହିଁ, ଲୁଣ, ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପକେଇକି ତାକୁ ଫ୍ରାଏ କରିବି। ତ କରେଇରେ ଏଠି ପ୍ରଥମେ ତେଲ ଦେଇଦେଲି। ତେଲ ଗରମ ହଉ, ମୁଁ ଏପଟେ ମ୍ୟାରିନେଟ୍ କଲି ସବୁ ଜିନିଷ ପକେଇକି। ତ ବାସ୍, ଧନିଆ ପାଉଡ଼ର ବି ପକେଇଛି। ପକେଇକି ମ୍ୟାରିନେଟ୍ କରିଦେଲି। ଏପଟେ ତେଲ ବି ଗରମ ହେଇଯାଇଥିଲା। ବାସ୍, ତାକୁ ଛାଣିଦେଲି। ଆଉ ଛାଣିଦେଲି ଯେ ସେ ସେଇ ସେତିକାଳେ ହିଁ ଅଧା ସରିଗଲା। ଗରମ ଗରମ ଚିପ୍ସଟା ଭଲ ଲାଗୁଥିଲା। ସେ ଆସିକି ଦେଖିଦେଲେ, ତାପରେ ସେ ଖାଇଦେଲେ ସବୁ। ଦେଖିବେ, ବହୁତ ସାରା ଛୋଟ ପିଲା ହଉ କି ପିଲାମାନେ ଏଇ ଖମ୍ବ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ଯେମିତି ଯଦି ଆମେ ଭାଜିବା କିମ୍ବା ତରକାରୀରେ ପକାଇବା। କିନ୍ତୁ ଆପଣ ଯଦି ଏମିତି ପୁରା ଛୋଟ ଛୋଟ ପିସ୍ କରି କାଟିକି, ଏମିତି କର୍ଣ୍ଣଫ୍ଲୋର୍ ଗୋଳେଇକି ଏମିତି ଛାଣିଦେବେ ଓ ସେମାନେ ଜାଣିପାରିବେନି ଏଇଟା ଆଳୁ କି ଆଉ କ'ଣ, ସେଟା ଆରାମସେ ଖାଇଦେବେ। ତ ଏଇଟା ବି ସେମିତି ଟେଷ୍ଟ ଲାଗୁଥିଲା। ଆପଣ ଯଦି ୟା ଦେହରେ ଆଉ କିଛି ଏଡ଼୍ କରିପାରିବେ, ପିଆଜ, ରସୁଣ, ଅଦାର ପେଷ୍ଟ। ମୁଁ କିଛି କରିନଥିଲି, ଖାଲି ସେମିତି ସିମ୍ପଲ୍ ଚିପ୍ସ କରିଦେଇଥିଲି, କିନ୍ତୁ ସେଗୁଡ଼ା ସବୁ ଏଡ଼୍ କଲେ ଟେଷ୍ଟ ଲାଗିବ। ତ ତାପରେ ପୁଣି ବୋଇତାଳୁକୁ ଭାବିଲି ସେମିତି ହିଁ ଚିପ୍ସ କରିଦେବି, ଆଉ କିଛି ଭଜା କରିବିନି। ତା ଦେହରେ ବି ସେମିତି ହଳଦୀ, ଲୁଣ ସବୁ ଟିକେ ପକେଇକି ଆଉ ଲଙ୍କା ପାଉଡ଼ର, କର୍ଣ୍ଣଫ୍ଲୋର୍ ପକେଇକି ମ୍ୟାରିନେଟ୍ କରିଦେଲି। କରିଦେଇକି ତାକୁ ବି ସେମିତି ଚିପ୍ସ ବନେଇଦେଲି। ଭାଜିଲିନି, ତେଲ ପକେଇ ଦେଇଥିଲି କରେଇରେ, ଆଉ କିଏ ବାହାର କରିକି ଆଉ ଥରେ ଭାଜା ଭଜି କରିଲିନି। ତାକୁ ବି ସେଇଥିରେ ହିଁ ଛାଣିଦେଲି, ବାସ୍। ତ ମୁଁ କ'ଣ କରିବି ନା, ମୁଁ ଏବେ ଗୋଟେ ଡିସାଇଡ଼୍ କରିଛି ଯେ ମାନେ ଅଲଗା କିଛି ଆଉ ଦେଖେଇବିନି, ଯେହେତୁ ଗୋଟେ ପ୍ରଫେସନ୍ରେ ଅଛି, କିଛି ଇସ୍ୟୁ ଆସୁଛି। ତାକୁ ମୁଁ ଡିସାଇଡ଼୍ କରିଛି ଯେ କେବଳ ରେସିପି ହଉ ଆଉ ଭିଡ଼ିଓ, ଅଲଗା ଚ୍ୟାନେଲ୍ ଗୋଟେ ଖୋଲିବି ଗୋଟେ, ସେଟା ପରେ କହିବି। ଆଉ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ମୁଁ ଡିସାଇଡ଼୍ କରିଛି, ଆମେ ରେସିପି ଗୁଡ଼ାକ, ଖାଇବା ପିଇବା ଏଇଗୁଡ଼ା ହିଁ ସବୁ ଭିଡ଼ିଓ କରିବି, ଆଉ ଅଲ୍ ଏଭ୍ରିଥିଙ୍ଗ ଆଉ କରିବିନି। ଦେଖିଲି କିଛି ପ୍ରୋବ୍ଲେମ୍ ଆସିଲା, ତ ସେଥିପାଇଁ। ହଁ, ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୋର କିନ୍ତୁ ଇଣ୍ଟରେଷ୍ଟ ଅଛି ଯେ ବ୍ଲଗ୍ସ ବନେଇବାକୁ, ଭିଡ଼ିଓ ଅପଲୋଡ଼ କରିବାକୁ ୟୁଟ୍ୟୁବରେ। ଏଇଟା ମୋତେ ମାନେ ମୋର ଗୋଟେ ସଉକ। ମୁଁ ଏଥିରେ ଗୋଟେ ଏଇ ଫିଲ୍ଡରେ କାମ କରିବାକୁ ଇଚ୍ଛା କରୁଛି। ତେଣୁ କରିକି ଯାହା ବି ହଉ, ମୁଁ ଭିଡ଼ିଓ ଅପଲୋଡ଼ କରିବି, ରେସିପି ହଉ କିମ୍ବା ସେ ଅଲଗା କିଛି ଜିନିଷକୁ ନେଇକି। ତ ଠିକ୍ ଅଛି, ସବୁ ଦେଖିଲେ ମୋର ହେଇଗଲା ବୋଇତାଳୁ ତରକାରୀ। ତାପରେ ଏଠି ବଢ଼ି ଭାଜିକି, ବଢ଼ି, ବାଦାମ, ପିଆଜ, କଞ୍ଚା ଲଙ୍କା ପକେଇକି ଗୋଟେ ବଢ଼ି ଚୁରା କରିବି ଆଉ ତ ସେଥିପାଇଁ କ'ଣ କ'ଣ କହୁଥିଲେ ଆଉ ବାସ୍, ବଢ଼ି ଚୁରା ହେଇଗଲା। ଷ୍ଟାର୍ଟ। ତାପରେ ପଳେଇ ଆସିଲି। ଏଠି କିଛି ପୋଇ ଶାଗ ଥିଲା, ଘରୁ ଆଣିକି ଆସିଲି, ମୁଁ ତୋଳିକି ନେଇ ଆସିଲି। ତ ସେ ଯେଉଁ ଛୋଟ ଛୋଟ ମଞ୍ଜି ହୁଏନି, ମୋତେ ସେଇଟା ଭଲ ଲାଗେ, ମଞ୍ଜି ଥାଏ ଯେଉଁଟା। ତେଣୁ କରିକି ମୁଁ ଗୋଟେ ତୋଳିକି ନେଇ ଆସିଲି। ତ ସେଇ ପୋଇ ଶାଗ କରିବି। ଯେତେବେଳେ ମୁଁ ପୋଇ ଶାଗ କଥା ହେବ, ବାବୁ କହେ ତା ଦେହରେ ଟିକେ ଅମୃତଭଣ୍ଡା ଆଳୁ ପକେଇକି ତରକାରୀରେ। ମୁଁ କହିଲି ଭାଗ, ଖାଲି ଯେତେବେଳେ ପୋଇ ଶାଗ ଆଣିଲେ ଖାଲି ସେଇ ତରକାରୀ। ମୋତେ ଇଚ୍ଛା ନାହିଁ ସେ ତରକାରୀ। ମୋତେ ଏମିତି ଖାଲି ଟିକେ ରସୁଣ ପକେଇକି ଶାଗ ଯେମିତି କରନ୍ତି, ସେଇଟା ମୋତେ ଭଲ ଲାଗେ। ତା ଦେହରେ ଟିକେ ଚିନି ପକେଇଦେଲେ ଆଉ ପାଞ୍ଚିଆ ଲାଗିବନି, ମିଠା ଲାଗିବ ବୋଲି। ତ ସେଠି ବାସ୍ ରସୁଣ ଆଉ ଶୁଖିଲା ଲଙ୍କା, ଟିକେ ଫୁଟଣ ଦେଇକି ବଘାରିଦେଲି। ହେଇଗଲା ମୋର ସବୁ ଆଜିକାର ଆଇଟମ୍। ତ ଏଇ ହେଲା ଆଜି ମୋର ସଣ୍ଡେ ସ୍ପେଶାଲ୍, ପୋଇ ଶାଗ ଭଜା ଆଉ ବୋଇତାଳୁ ଚିପ୍ସ, ଖମ୍ବ ଆଳୁ ଚିପ୍ସ ଆଉ ବଢ଼ି, ବାଦାମ, ପିଆଜ ଚଟଣି ଆଉ ତା ସହିତ ଛୁଇଁ ଆଳୁ ତରକାରୀକୁ ଭାତ। ତ ବାସ୍, ଆଜିର ଏତିକି ଲଞ୍ଚ ଆଇଟମ୍ ଏତିକି। କିଏ ଖାଇବା ଆସନ୍ତୁ।